ସମସ୍ତଙ୍କୁ ହାପି ଦିୱାଲି। ଏଇଟା ଦେଖନ୍ ପୂଜା କରୁଛନ୍, ଚାଲ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଆରୁନ୍ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଝୋଟି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ ଚାଲନ୍ ଯିବା ଏବେ ଘରକୁ। ଦେଖନ୍ ଏମିତି ସଜେଇଛୁ ଆମ ପୂଜା କୋଠରିକୁ। ଦେଖନ୍ ଆମ ଝୋଟି ଏବେ ପୂଜା କରିଦେଉଛନ୍। ପୂଜାଟା କରିଦିଅନ୍, ହାପି ଦିୱାଲି କହିଦିଅ। ହାପି ଦିୱାଲି ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ତରଫରୁ ହାପି ଦିୱାଲି। ପୂଜା କରିଦିଅନ୍, ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖାଇବି, ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ତରଫରୁ ହାପି ଦିୱାଲି। ଦେଖନ୍ ପୂଜା କେମିତି ଦୀପ ଲଗାଇଛନ୍। ଏବେ ଆମେ ଛାତ ଉପରକେ ଯିମୁ। ଦେଖନ୍ ପୁରା ଆମ ପୂଜା କୋଠରୀ। ଚାଲ ନେବେ ଛାତ ଉପରକୁ ଯିବା, ଦୀପ ଜଳେଇବା। ଏବେ ଜଲେ ଏବେ ରକେଟ ଜଲି କର। ଏବେ ଦେଖ ନା ଆମେ ଏବେ ଆକାଶ ଦୀପ ଜଲାଉଛୁ।
କେତେ ଟାଇମ ଲାଗବା ତା ଗ୍ୟାସ ଭରବା ଭରି ଦିଆ ବା ନାଇଁ ଛାଡ଼ବା ବାକି ଆଜି ବେଲେ ନାଇଁ ଛାଡ଼ବା ସେଠି ଏଇ ଆଡ଼ୁ କୋଣା ହଉଛି ନା चलो चलो एक तो लग जा कसदीप चले गया ତାର ମରମ ଫୁଟି ଗଲା ପରେ।